ବ୍ଲକର ପ୍ରାୟ 8ଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଲି, ଚାଷୀମାନଙ୍କ ସହିତ ଆଲୋଚନା ମଧ୍ୟ କଲି। ମୁଁ ଯାହା ଲକ୍ଷ୍ୟ କଲି ଯେ ଅନେକ ଅଞ୍ଚଳରେ ଯେଉଁ ସବୁ ଢିପ ଜମି ରହିଛି, ପାହାଡ଼ ତଳିଆ ଜମି ସବୁ ରହିଛି, ସେଗୁଡ଼ିକରେ ମରୁଡ଼ି ଅବସ୍ଥା ଆସିଗଲାଣି। ଚାଷୀମାନେ ସେ ଅଞ୍ଚଳର ଯେଉଁ ଧାନ ଚାଷ କରିଛନ୍ତି, ତାକୁ ଧାନ କାଟିବା ପାଇଁ ମଧ୍ୟ ତାଙ୍କର ଯାହା ମଜୁରୀ, ସେ ମଜୁରୀ ଖର୍ଚ୍ଚ ମଧ୍ୟ ଉଠିବ ନାହିଁ। ତେଣୁ ଏହା ଗୋଟିଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ମୁଁ ଶୀଘ୍ର ସରକାରଙ୍କ ପାଖରେ ଏହାକୁ ଉପସ୍ଥାପନ କରିବି ଯେ ଏଇ ଚାଷୀମାନଙ୍କୁ ମରୁଡ଼ି ସହାୟତା ଯାହା କିଛି ଅଛି, ତାକୁ ତୁରନ୍ତ ସରକାର ଦେବାର ବ୍ୟବସ୍ଥା କରନ୍ତୁ। ତା ସଙ୍ଗେ ସଙ୍ଗେ ଏ ମରୁଡ଼ି ଯେମିତି ଆଉ ପୂର୍ବ ଆସନ୍ତା ବର୍ଷମାନଙ୍କରେ ଲୋକଙ୍କୁ କ୍ଷତିଗ୍ରସ୍ତ ନ କରିବ, ସେଥିପାଇଁ ଦୀର୍ଘସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରନ୍ତୁ। ଏବଂ କାଶୀନଗର ଏଇ ଅଞ୍ଚଳ ପାହାଡ଼ ପର୍ବତ ଦ୍ୱାରା ବେଷ୍ଟିତ ହେଇକି ରହିଛି। ଜଳସେଚନର ଅନେକ ସୁବିଧା ଅଛି, ଅନେକ ସୁଯୋଗ ରହିଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ସେ ପ୍ରକଳ୍ପ ଗୁଡ଼ାକ କାର୍ଯ୍ୟକାରୀ କରିବା ପାଇଁ ମୁଁ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ପ୍ରୟୋଗ କରିଛି।